କେଦାରନାଥ ଷ୍ଟାଇଲ ରେ ହେଇଛି ଆଉ ଏଇଟା ବହୁତ ବଢିଆ ବି ଲାଗୁଛି। ହ୍ୟାଲୋ ଅଡିଏନ୍ସ, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ। ମୁଁ ରାଜ ଅବିନାଶ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମେ ଅଛୁ ଆଦିଶକ୍ତି ପୀଠ ମାନେ ଯାଜପୁର। ଯାଜପୁରରେ କାଳୀ ପୂଜା ବହୁତ ଫେମସ୍ ହୁଏ। ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପୂଜା ହେଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଆପଣଙ୍କ ରିଲେଟିଭ୍ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଚାଲନ୍ତୁ ଦେଖାବା ଏକାଥରେ ପୂଜା ମଣ୍ଡପରେ। ଦେଖିପାରୁଥିବେ ପୁରା କଟକ ଦଶହରାରେ ଯେତିକି ଭିଡ଼ ହୁଏ, ଯାଜପୁର କାଳୀ ପୂଜାରେ ବି ସେତିକି ଭିଡ଼। ଆଉ ମୁଁ ଏବେ ତିନି ଚାରିଟା ଭିଡ଼ିଓ ତ ଆପଣଙ୍କୁ ଦେଖେଇଲି। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ କେଉଁଠି କେମିତିଆ ମେଢ଼ ହେଇଛି। ଧନ୍ୟବାଦ।
ଗୋଟେ ଯୋଉ ମେଢଟା ହେଇଛି ଟୋଟାଲ ଏଇଟା କେଦାରନାଥ ଷ୍ଟାଇଲରେ ହେଇଛି ଆଉ ଏଇଟା ବହୁତ ବଢ଼ିଆ ବି ଲାଗୁଛି ଆଉ ଭିତରେ ତ ଆପଣଙ୍କୁ ଦେଖେଇଲି ଚାଲନ୍ତୁ ଆଉ ଆଗକୁ ଦେଖିବା ଅବଶିଷ୍ଟ ମେଢ଼ ଦେଖେଇ ପାରିଲିନି ଆଜି ଯାଜପୁରରେ ମୋର ଲାଷ୍ଟ ଦିନ ଆଜି ମୁଁ ରିଟର୍ନ କରୁଛି ପୁଣି ଘରକୁ ତ ଏଥିପାଇଁ ଦେଖେଇ ପାରିଲିନି କି କିଛି ପ୍ରୋବ୍ଲେମ୍ସ ଥିଲା ତ ଆମେ ଆଉ ଯାଇପାରିଲୁନୁ ଯଦି ମୁଁ ଆର ବର୍ଷ ଏଠିକି ପୁଣି ଥରେ ଆସେ ଆପଣମାନଙ୍କୁ ପୁଣି କମ୍ପ୍ଲିଟଲି ଦେଖେଇବି ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ ଲାଇକ୍ କମେଣ୍ଟ ସେୟାର କରିବାକୁ ଜମାରୁ ଭୁଲିବେନି ଲଭ୍ ୟୁ ଅଲ୍